ନମସ୍କାର, ମୁଁ ଅମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରୋଷେଇର ଆଇଟମ୍ ନେଇକି ଆସିଛି। ସେଇଟା ହେଲା ଆମର, ଦେଖନ୍ତୁ, ଏଠି ମୁଁ ଗୋଟେ ଲାଉକୁ ରଖିଛି। ଏଇ ଲାଉଟାକୁ, ଗୋଟେ ଲମ୍ବା ଲାଉଟେ ଥିଲା, ମୁଁ ତାକୁ ଅଧା କାଟି ଦେଇଛି। ତାକୁ ଅଧା କାଟିକି ରଖିଛି। ତାପରେ ମୁଁ ଗୋଟିଏ ଏହିପରି ଏଇ ଆମର ଗ୍ରେଟିଂରେ ଲାଉ ଗୁଡ଼ିକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଏଇ ଛୋଟ ଛୋଟ କରି ଗୁଣ୍ଡ କରି ତାକୁ କାଟିଦେଲି, ଛୋଟ ଛୋଟ କରିଦେଲି। ୟା ଦେହରେ ଏଇଥିରେ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ଦେଇଛି। ତାପରେ ମୁଁ ଏ ରୁମାଲରେ ତାର ପାଣି ଟିକେ ରହିଯାଇଛି, ତେଣୁ ମୁଁ ଏ ରୁମାଲରେ ୟାର ପାଣିକୁ ସବୁ ବାହାର କରିଦେବା। ନହେଲେ ପାଣିଟା, ଲାଉରୁ ସାଧାରଣତଃ ପାଣି ବାହାରେ, ତେଣୁ ମୁଁ ୟାକୁ ଚିପୁଡ଼ିକି ଏଇଠି ପାଣିରେ ବାହାର କରିକି ମୁଁ ଏଇଟାକୁ ରଖିଛି। ତାପରେ ମୁଁ ୟା ଉପରେ କ'ଣ ସବୁ ମସଲା ପକେଇକି ତାକୁ କରିବି, ତାପରେ ଆପଣମାନଙ୍କୁ ପୁଣି ଆମେ ଦେଖିବା କ'ଣ କ'ଣ ସବୁ ମସଲା ଏଇଥିପାଇଁ ଦରକାର ହେଉଛି। ଏଇଠି ମୁଁ ସବୁ ମସଲା ରଖିଛି। ଏଇଠି ପିଆଜ କଟା, ଚିଲି ଫ୍ଲେକ୍ସ, ଜିରା, ଲୁଣ, ବେସନ, ଧନିଆ ପାଉଡ଼ର, ହଳଦୀ, ଏ ଲଙ୍କା ଗୁଣ୍ଡ, ଇଏ ହେଲା ଅଦା ରସୁଣ ପେଷ୍ଟ। ମୁଁ ସବୁ ଡବାରେ ଆମର ଘରେ ଥିଲା। ଆପଣ ଘରେ ବନେଇକି ଅଦା ରସୁଣ ପେଷ୍ଟ ରଖିପାରିବେ। ଲଙ୍କା ଗୁଣ୍ଡ ମୁଁ କରିକି ରଖିଥିବା ସେଇ ଇଏରେ ବର୍ତ୍ତମାନ ଆମେ ସବୁ ପକେଇଦେବି। ଆମେ ୟା ଭିତରେ ଏକୁ ଯେଉଁ ମୁଁ କରିକି ରଖିଛି, ଏକୁ ଯେଉଁ କରିକି ଆମେ ବର୍ତ୍ତମାନ ଏଇଟାକୁ ମୁଁ କରିକି ଗ୍ରେଟିଂ ରଖିଥିଲି। ବର୍ତ୍ତମାନ ମୁଁ ଏଥିରେ ଏ ପିଆଜକୁ ଯେଉଁ କରିଥିଲି, ଆପଣ ଦିଶୁଛି, ପିଆଜ, ଚିଲି ଫ୍ଲେକ୍ସ, ତାକୁ ଆଗ ପକେଇଦେଲି। ମୁଁ ଏଥିରେ ବେସନ ପକେଇଦେବି। ବେସନ 3, ମୁଁ 4 ଚାମଚ ବେସନ ପକେଇଦେଲି। ହଳଦୀ ଗୁଣ୍ଡ, ମୁଁ ହଳଦୀ ଗୁଣ୍ଡ ପକେଇଦେଲି। ଆପଣଙ୍କ ଟେଷ୍ଟରେ ଯେତିକି ଦରକାର, ଆପଣ ସେଇ ଅନୁସାରେ ପକେଇବେ। ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଜିରା, ଜିରା। ଇଏ ଦେଖନ୍ତୁ, ଇଏ ମୋର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲି ଏଥିରେ, ଲଙ୍କା ଗୁଣ୍ଡ। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ 1 ଚାମଚ ବା ହାଫ୍ ଚାମଚ ଟିକେ ଆଉ ପକେଇଦେବେ। ଆପଣ ଯେତିକି ଜିନିଷ କରିଥିବେ, ସେଇ ଅନୁସାରେ ଆପଣ। ତାପରେ ଲାଷ୍ଟରେ ମୁଁ ଟିକେ ଲୁଣ ପକେଇଲି। ଆପଣ ଟେଷ୍ଟକୁ ନେଇକରି ଆପଣ ଯେତିକି ଲୁଣ କରିବେ। ୟା ଭିତରେ ଆପଣ ଆହୁରି ଯଦି ଧନିଆ ପତ୍ର, ଗାଜର, ଇଏ ଅଲଗା ଆଉ। ତାପରେ ଆପଣ ଯଦି କିଛି ଘରେ ଆପଣଙ୍କର ଅଛି ଲଙ୍କା, ମୁଁ ଲଙ୍କା ପକେଇନି, କଞ୍ଚା ଲଙ୍କା ମଧ୍ୟ ଆପଣ ୟା ଭିତରେ ପକେଇ ପାରିବେ। ମୁଁ କଞ୍ଚା ଲଙ୍କାଟାକୁ ପକେଇନି। ଆପଣ ଯଦି ପିଆଜ ନ ଖାଉଥିବେ, ପିଆଜ ରସୁଣ ନ ଖାଉଥିବେ ମଧ୍ୟ ଏଥିରେ ପିଆଜକୁ ମଧ୍ୟ ଆପଣ ନ ପକାଇ ପାରିବେ, ଚାହିଁଲେ ପକାଇବେ। ଏହିପରି ଭାବରେ ସବୁଗୁଡ଼ିକ ମୁଁ ଭଲ ଭାବରେ ଗୋଳେଇ ଦେଲି। ଆପଣ ସବୁ ଜିନିଷକୁ ଗୋଳେଇ ଦେଲି। ଯଦି ଆପଣଙ୍କୁ ବେସନ, ମୋତେ ଆଉ ଟିକେ ଦରକାର ହେବ, ତେଣୁ ମୁଁ ଆଉ 2 ଚାମଚ ବେସନ ୟା ସାଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ଏଇ ପେଷ୍ଟଟି ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇକି ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ତାକୁ ଛାଣିବା। ଛାଣିଲା ପରେ ଆମେ ଏହାକୁ ସବୁ ଗୋଳେଇକି ଟିକେ ରଖିଦେଲି ମୁଁ। ବର୍ତ୍ତମାନ ତାକୁ କିପରି ଆମେ ଛାଣିବା, ଏଗୁଡ଼ିକ ମୁଁ ଗୋଳେଇକି ରଖିଥିଲି। ବର୍ତ୍ତମାନ ଆମର ତେଲ କଡ଼େଇ ତାତିଗଲାଣି। ଏଇ ଗୋଳା ହେଇଥିବା ଲାଉର ମିଶ୍ରଣଟାକୁ ଆମେ ବର୍ତ୍ତମାନ ଟିକେ ଛାଣିଦେବା। ମୁଁ ତାକୁ କଡ଼େଇରେ ବର୍ତ୍ତମାନ ପକାଉଛି। ଗୋଟିଏ ଛୋଟ ପରିକା ବରା କଲା ଟାଇପ୍ର, ଆମେ ଯେମିତି ବରା ଛାଣୁଛେ, ଆମେ ସେଇ ଟାଇପ୍ର ତେଲରେ ତାକୁ ପକାଇଦେବା। ଦେଖନ୍ତୁ, ଏଗୁଡ଼ିକ ଟିକେ ଆମେ ପକେଇଲା ବେଳେ ମୁଁ ଆଞ୍ଚକୁ ଟିକେ କରିଦେଇଛି, ସ୍ଲୋ କରିଦେଇଛି ଗ୍ୟାସ୍ର ଟିକେ, ନହେଲେ ଆମେ ପକେଇଲା ସମୟରେ ବରା ଗୁଡ଼ିକ ପୋଡ଼ିଯିବ। ତେଣୁ ଯେତେବେଳେ ଆପଣ ଏଇ ବରା ଗୁଡ଼ିକ ପକେଇବେ, ଆପଣ ଗ୍ୟାସ୍ଟାକୁ ଟିକେ ସ୍ଲୋ କରିଦେବେ। ଗ୍ୟାସ୍କୁ ସ୍ଲୋ କରିଦେଲେ କେତେ ଗୁଡ଼ିଏ ଆପଣଙ୍କ ଧରିବ ଏ ତେଲରେ। ମୁଁ କେତେ ଗୁଡ଼ିଏ ଧରିଛି, ମୁଁ ତାକୁ ପକେଇ ଦେଇଛି। ତାପରେ ଗ୍ୟାସ୍କୁ ମୁଁ ବର୍ତ୍ତମାନ ଚୁଲାକୁ ଟିକେ ବଢ଼େଇ ଦେଲି। ଗ୍ୟାସ୍ରୁ ଯଦି ଧିମି ଆଞ୍ଚରେ ଆମେ ବି ଛାଣିବା, ଟିକେ ତେଲ ବେଶୀ ଟାଣି ନିଏ ବୋଲି କହନ୍ତି। ତେଣୁ ଆପଣ ଯେତେବେଳେ ଜିନିଷ ଗୁଡ଼ା ପକେଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଲେ ଚଞ୍ଚଳ ହେଇଯିବ, କାହିଁକିନା ଏଇଟା ସବୁ ସିଝିବ। ଲାଉରୁ ସାଧାରଣତଃ ଟିକେ ପାଣି ବାହାରେ। ତେଣୁ ଆମକୁ ଟିକେ ଟାଇମ୍ ଲାଗିବ ଛାଣିବା ପାଇଁ। ମୁଁ ପାଣି ଗୁଡ଼ାକ ବାହାର କରିଦେଇଛି, ହେଲେ ବି ଟିକେ ଲାଉରେ ଅଧିକ ପାଣି ଥାଏ। ଏଠି ଆଉ ଟିକେ ମୋତେ 2 ମିନିଟ୍ ଭିତରେ ଏଇଟା ଫ୍ରାଏ ହେଇଯିବ। ଆମେ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ, ଆମେ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଛାଣିବା। ରେଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ବରା ଗୁଡ଼ିକ ଛାଣିବା। ତାର ଦୁଇ ପଟ ଭଲ ଭାବରେ ଧୀରେ ଧୀରେ କରିବା, ନହେଲେ କାଳେ ଫିଟିଯିବ ଆମର। ଯଦି ଆପଣ ଠିକ୍ ଭାବରେ ତାର ଗୋଳାଟା ଠିକ୍ ଭାବରେ ପେଷ୍ଟ ନ ହେଇଥିବ, ଆମର ଫିଟି ଯାଇପାରେ ମଝିରେ। ତେଣୁ ଆପଣ ଧୀରେ ଧୀରେ ତାକୁ ଛାଣିବେ ବେଶୀ। ଏଇଠି ବର୍ତ୍ତମାନ ମୋର ଏଗୁଡ଼ିକ ହେଇଗଲା ପରି ମୋତେ ଲାଗୁଛି। ମୁଁ ବର୍ତ୍ତମାନ ତାକୁ ଦେଖନ୍ତୁ, ଏମିତି ହେଇଗଲା। ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ କରିକି ଦେଖନ୍ତୁ, ଏହିପରି ଭାବରେ ରେଡ଼୍ ଫ୍ରାଏ ହେଲା ପରେ ମୁଁ ତାକୁ ସବୁଗୁଡ଼ିକ ଏହିପରିକା ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଣିଦେଲି। ଏଇ ବରା ଗୁଡ଼ିକ ଆମେ ଯଦି ଚାହିଁବା, ଆମେ ଖାଲି ଖାଇପାରିବା। ଆମେ ଏକୁ ଏର ନାଁ ହେଲା ଲାଉର କୋଫ୍ତା। ଏଇ କୋଫ୍ତା ଆଇଟମ୍ ଗୁଡ଼ାକୁ ଆମେ ଭାତ ସାଥିରେ ଖାଲି ଖାଇପାରିବା। ନହେଲେ ଏକୁ ଆପଣ ଆଳୁ ପକେଇକି ବା କ'ଣ କରି ତାକୁ ଆପଣ ଯଦି ମସଲା ଦେଇକି ତାକୁ ମଧ୍ୟ ତାକୁ କରିପାରିବେ, ଟିକେ ଗ୍ରେଭି ଆଇଟମ୍, ଗ୍ରେଭି ପରି କରିଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଗୁଡ଼ିକ ହେଇଛି। ଆପଣ ଆଉ ଯଦି ଟିକେ ଚାହିଁବେ କ୍ରିପ୍ସି କରିବା ପାଇଁ, ଆମେ ତାକୁ ବହୁତ ରେଡ଼୍ କରିଦେଲେ ହେବ। ଦେଖନ୍ତୁ, ଏଇପରି ଆମର ବର୍ତ୍ତମାନ ହେଇଛି। ବର୍ତ୍ତମାନ ଆମେ ତାକୁ କିପରି ସେଇ କୋଫ୍ତା ଗୁଡ଼ିକ ତରକାରୀ କରିବା, ମୁଁ ତାର ପ୍ରୋସେସ୍ ଆପଣଙ୍କୁ କହୁଛି। ଏଥିରେ ପ୍ରଥମେ ମୁଁ କଡ଼େଇ ତାତିଗଲା, ମୁଁ ଟିକେ ତେଲ ପକେଇଲି। ଏଇଟା ମୁଁ ସୋରିଷ ତେଲ ପକେଇନି, ଏଇଟା ମୁଁ ଭେଜିଟେବଲ୍ ଅଏଲ୍ ପକେଇଛି। ଜିରା ପକେଇ ଦେଇଛି, ଜିରା, ତାପରେ ଶୁଖିଲା ଲଙ୍କା, ତେଜପତ୍ର, ଏଠି ଛୋଟ ଛୋଟ କାଟିଥିବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ, ଲଙ୍କା, ତେଜପତ୍ର, ଜିରା, ପିଆଜ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ମୁଁ କିଛି ଡାଲଚିନି, ଆପଣ ଏଠି ଛୋଟ ଛୋଟ ଡାଲଚିନି ଗୁଣ୍ଡ, ଗୁଜୁରାତି, ଗୁଜୁରାତିକୁ ଛୋଟ କୁଟିକି ରଖିଥିଲି। ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଏବଂ ବ୍ଲାକ୍ ଗୁଜୁରାତି, ଆମର ଯେଉଁ ଆମେ ଢୋଲା ଅଳେଇଚ ତାକୁ ଓଡ଼ିଆରେ କହୁଛେ, ତାକୁ ମୁଁ ଭଲ ଭାବରେ ବର୍ତ୍ତମାନ ପିଆଜକୁ ଭାଜିଦେବି। ପିଆଜ ଭାଜି ସାରିଲା, ପିଆଜ ଟିକେ ଭାଜି ହେଇଗଲା ପରେ ୟା ପରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଅଧ ଚାମଚ ହଳଦୀ। ହଳଦୀ ପରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ଏକୁ ଭଲ ଭାବରେ ମିଶାଇ ଦେବି। ଏକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଇଠି ପିଆଜ, ରସୁଣ ଆଉ ଅଦା, ଲଙ୍କା ତାକୁ ସବୁ ଜିରା ବାଟିକି ରଖିଛି। ତାର 2ଟା ଚାମଚ, 2 ଚାମଚ ଦେବି। ଏକୁ 2 ଚାମଚ ପକେଇଲି। 2 ଚାମଚ। ତାକୁ ଭଲ ଭାବରେ ଆମେ ସବୁ ମସଲାକୁ ବର୍ତ୍ତମାନ ମିଶାଇ ଦେବା। ଟିକେ ପାଣି ଦେଇଦେବା, ଶୁଖା ହେଇଯାଇଛି। ଟିକେ ପାଣି, ଟିକେ ମସଲାରେ ଅଳ୍ପ ଟିକେ ଆମେ ପାଣି ଦେଇଦେଲି। ଟିକେ ପାଣି ଦେଇଦେଲା ପରେ ମୁଁ ବର୍ତ୍ତମାନ ଏଥିରେ ଧନିଆ ପାଉଡ଼ର, ମୁଁ ଖାଲି ଧନିଆ ପାଉଡ଼ର, ଟିକେ ଜିରା ମୁଁ ମସଲା ସେଥିରେ ବାଟିଥିଲି, ତେଣୁ ଏଥିରେ ଟିକେ ମୁଁ ଧନିଆ ପାଉଡ଼ର ପକେଇଲି। ଜିରା ପାଉଡ଼ର ପକେଇନି, ଧନିଆ ପାଉଡ଼ର ପକେଇଦେଲି। ଭଲ ଭାବରେ ମସଲା ଟିକେ କଷିଦେବା। ଟିକେ ପାଣି ଛାଡ଼ିଗଲା ପରେ ମୁଁ ଏଠି ଗୋଟିଏ କାଟିଥିବା ଟମାଟୋ ପକେଇଛି। ଟମାଟୋ ପକେଇ ସାରିବା ପରେ ମୁଁ ଲୁଣ ପକେଇ ଦେଇଛି। ଟମାଟୋ ପକେଇ ସାରିଲା ପରେ ଲୁଣ ପକେଇଦେଲି। ମସଲା ଭଲ ଭାବରେ କଷି ହେଇଯିବ। ଏଠି ଟମାଟୋ ମୁଁ ପକେଇ ଦେଇଛି, ଲୁଣ ମଧ୍ୟ ପକେଇ ଦେଇଛି। ଟେଷ୍ଟ ଆପଣ ଯେତିକି ଅନୁସାରେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ମସଲା ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରାୟ ହେଇ ଆସିଲାଣି। ମସଲାଟା ହେଇ ଆସିଲାଣି, ଟମାଟୋ ଗୁଡ଼ା ସବୁ ମିଶି ଯାଇଛି। ଯେତେବେଳେ ତେଲଟା ଉପରକୁ ବାହାରି ପଡ଼ିବ, ସେତେବେଳେ ଆମେ ଜାଣିବା ଆମର ସମ୍ପୂର୍ଣ୍ଣ ମସଲାଟି କଷି ହେଇଯାଇଛି ବୋଲି। ଟମାଟୋ ପ୍ୟୁରି ମଧ୍ୟ ଏଥିରେ କରିକି ପକେଇ ପାରିବେ। ମୁଁ ଟମାଟୋ ପ୍ୟୁରି କରିନି, ତେଣୁ ଗୋଟା ଗୋଟା ଟମାଟୋ। ଟମାଟୋ ପ୍ୟୁରି କରିଦେଲେ ମସଲା ସାଙ୍ଗରେ ଚଞ୍ଚଳ ମିଶିଯାଏ। ମୁଁ ଟମାଟୋକୁ କାଟିକି ଆଜି ପକେଇଥିବାରୁ ଟମାଟୋ ଗୁଡ଼ିକ ଟିକେ ଭଲ ଭାବରେ ଯେମିତି ଚାପି ଚାପିକି ଭଲ ଭାବରେ ମିଶାଇ ଦେବେ, ଯେମିତି ଟମାଟୋଟା ଜଣା ପଡ଼ିବନି। ଆପଣ ସମସ୍ତେ ଏଥିରେ ପ୍ୟୁରି କରିକି ୟୁଜ୍ କରିବା ପାଇଁ ଚେଷ୍ଟା କରିବେ ସବୁବେଳେ। ତାପରେ ଏଇଠି ଯେଉଁ ଆଳୁ, ମୁଁ ଆଳୁ କିଛି ଗୋଟିଏ ଦୁଇଟି ଆଳୁ ସିଝେଇକି ରଖିଥିଲି, ସେଇ ସିଝା ଆଳୁକୁ ସେଥିରେ ପକେଇଦେଲି। ଭଲ ଭାବରେ କଷିଦେବି। ଆଳୁ ବର୍ତ୍ତମାନ ଭଲ ଭାବରେ ଏହା ସେଥିରେ ମସଲା ସେଥିରେ ମିଶି ଯାଇଛି। ଆଳୁ ମିଶିଗଲା। ମୁଁ ଏବେ ଟିକେ ପାଣି ଦେଇଦେବି। ପାଣିଟା ଫୁଟି ସାରିଲା ପରେ ମୁଁ ଛାଣି ରଖିଥିବା ଏ କୋଫତା ଗୁଡ଼ିକୁ ପକେଇବି। ଏଠି କିଛି ପାଣି ଦେଇଦେଲି। ଆପଣ ଯଦି ବେଶୀ ତାକୁ ପାଣି କରିବାକୁ ଚାହୁଁଥିବେ, କରିବେ। ଯଦି ଗ୍ରେଭିକୁ ଅଳ୍ପ କରିବାକୁ ଚାହୁଁଥିବେ, ମୁଁ ତ ଅଳ୍ପ ପାଣି ଦେବେ, କାହିଁକିନା ଆଳୁଟା ସିଝିଛି। ପାଣି ଦେଇଦେଲି। ଏଟା ଖାଲି ଟିକେ ଫୁଟିଲେ ଗଲେ ମୁଁ କୋଫତା ଗୁଡ଼ିକ ତା ଦେହରେ ପକେଇଦେବି। 5 ମିନିଟ୍ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ବର୍ତ୍ତମାନ ମୁଁ ପକେଇ ଦେଇଛି ଏବଂ ଗ୍ୟାସ୍କୁ ମୁଁ ଜୋରେ ସ୍ଲୋକୁ ବଢ଼େଇ ଦେଇଛି। ଆମେ ତରକାରୀ ସାଧାରଣତଃ ଆମେ ତରକାରୀ କରିସାରିଲା ପରେ ଆମ ପାଖରେ ଧନିଆ ପତ୍ର ଥାଏ, କିନ୍ତୁ କସ୍ତୁରୀ ମେଥି ବା ଧନିଆ ପତ୍ରକୁ ଆମେ ପଛରେ ପକାଇବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ ଫୁଟିଲାଣି। ପାଣିଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଗୁଡ଼ିକ ପକାଇବି। ଆଉ ବର୍ତ୍ତମାନ ଏଇ କୋଫତା ଗୁଡ଼ିକ ୟା ଭିତରେ ପକାଇଦେଲି। ୟା ଭିତରେ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଆମେ ମସଲା ସାଙ୍ଗରେ ମିଶାଇ ଦେବା। ମସଲା ସାଙ୍ଗରେ ମିଶାଇ ଦେଇ ତାକୁ ଗୋଟେ ମିନିଟ୍ ବା 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟିଗଲା ପରେ, ଏଇଠି ଫୁଟିବା ବି ଆସିଗଲାଣି। ଫୁଟିଗଲା ପରେ ମୁଁ କସ୍ତୁରୀ ମେଥି ୟା ଦେହରେ ପକାଇଦେଲି। ଏ ଦେଖନ୍ତୁ, ଏ କସ୍ତୁରୀ ମେଥି ୟା ଭିତରେ ମୁଁ ପକାଇଦେଲି। କସ୍ତୁରୀ ମେଥି ପଡ଼ି ସାରିଲା ପରେ ଗରମ ମସଲା ପକାଇ ଦେଇ, ଗରମ ମସଲା ପକାଇ ଆମେ ଘୋଡ଼େଇ ଦେବା। ଆମେ ଗରମ ମସଲାଟି ପକାଇଦେଲି। ଏଠି ବଲ୍ ଗୁଡ଼ିକ ମଧ୍ୟ ତା ସାଥିରେ ଭଲ ଭାବରେ ମିଶିଗଲାଣି, ତା ଭାବରେ ମିଶିଗଲା। ବର୍ତ୍ତମାନ ଆମର ରେସିପିଟି ପୁରା ତୟାର ହେଇଯାଇଛି। ଆମର ଏଇ ଲାଉ କୋଫତା ତରକାରୀଟି ଆମର ପୁରା ଭାବରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏକୁ ବରା ଗୁଡ଼ିକ ଆମେ ତରକାରୀ ନ କରି ଖାଲି ଆପଣ ସନ୍ଧ୍ୟାବେଳ ଚା ସାଥିରେ ମଧ୍ୟ ଖାଇପାରିବେ, ଖାଲି ବରା ଛାଣିକି ଖାଇପାରିବେ। ଏହିପରି କୋଫତା ଝୋଳ ଆଇଟମ୍ କରିକି ମଧ୍ୟ ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଆପଣ ଯେଉଁ ସାଥିରେ ହେବ ଖାଇପାରିବେ। ଯଦି ମୋ ରେସିପିଟି ଭଲ ଲାଗିଛି ଆପଣ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବାକୁ ଭୁଲିବେନି। Bye bye.